Hello friends, welcome back to Burning D Class. ଆଜିର ଭିଡ଼ିଓରେ ଆମେ ଦଶହରା ଉପରେ ଏକ ରଚନା ଲେଖିବା। ତେବେ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦଶହରାକୁ ବିଜୟ ଦଶମୀ କୁହାଯାଏ। ଏହା ପ୍ରମୁଖ ହିନ୍ଦୁ ପର୍ବ ଅଟେ। ଏହି ପର୍ବ ଭାରତରେ ଉତ୍ସାହ ଓ ଉତ୍ସବ ସହିତ ପାଳନ କରାଯାଏ। ଏହା ମନ୍ଦ ଉପରେ ଭଲର ବିଜୟକୁ ଚିହ୍ନିତ କରେ। ଏହି ପର୍ବରେ ଲୋକମାନେ ରାମଲୀଳା ଦେଖନ୍ତି। ବାହାରେ ରାମାୟଣର କାହାଣୀକୁ ନାଟକ ଆକାରରେ ପ୍ରଦର୍ଶନ କରାଯାଏ। ଦଶହରା ଦିନ ରାବଣ, ମେଘନାଦ ଏବଂ କୁମ୍ଭକର୍ଣ୍ଣଙ୍କ ପୁତଳିକା ଜଳାଯାଏ। ଦଶହରା ଆମକୁ ଏହାର ଧାର୍ମିକ ଏବଂ ସାଂସ୍କୃତିକ ମହତ୍ତ୍ୱ ମଧ୍ୟରେ ଏକତାର ସୂଚନା ଦେଇଥାଏ। ଏହି ପର୍ବ ଆମକୁ ନୂତନ ଉତ୍ସାହ ଏବଂ ଉତ୍ସବର ଆନନ୍ଦ ଦେଇଥାଏ। ଦଶହରା ଦିନ ଲୋକମାନେ ନୂତନ ପୋଷାକ ପିନ୍ଧନ୍ତି ଏବଂ ମିଠା ଓ ଉପହାର ବଣ୍ଟନ କରନ୍ତି। ଘର ଏବଂ ମନ୍ଦିରଗୁଡ଼ିକୁ ଫୁଲ ଏବଂ ଆଲୋକରେ ସଜାଯାଏ। ଏହା ଲୋକମାନଙ୍କୁ ଏକତା, ଶାନ୍ତି ଏବଂ ଭାଇଚାରାର ଭାବ ଶିଖାଇଥାଏ। ଓଡ଼ିଶାରେ ଦଶହରା ପାଳନ ବିଶେଷ ଶୈଳୀରେ ହୁଏ। ଏହି ପର୍ବ ଦୁଷ୍ଟ ରାକ୍ଷସ ମହିଷାସୁରଙ୍କ ବିଧ୍ୱଂସ ଓ ଦୁର୍ଗା ମାଙ୍କର ବିଜୟ ପ୍ରତି ପ୍ରତୀକ ଭାବେ ମନାଯାଏ। ଏହା ଓଡ଼ିଶାର ସାହିତ୍ୟ, କଳା ଓ ସଂସ୍କୃତିର ପୁନରାବୃତ୍ତି କରେ। ଦଶହରାର ଦିନକୁ ଅଧିକାଂଶ ଲୋକ ଶୁଭ ଦିନ ଭାବେ ବିଚାର କରନ୍ତି। ଦେଶର ଅନ୍ୟାନ୍ୟ ଭାଗରେ ଏହାର ସାମ୍ପ୍ରଦାୟିକ ଓ ସାମାଜିକ ଅର୍ଥ ଗଭୀର ରେଖାପାତ କରେ। ମନ୍ଦିର, ଗ୍ରାମ ଓ ସର୍ବସାଧାରଣରେ ଦେବୀ ଦୁର୍ଗାଙ୍କର ପୂଜା କରାଯାଏ। ଦଶହରାର ସମୟରେ ବିଭିନ୍ନ ସ୍ଥାନରେ ସଙ୍ଗୀତ ତଥା ନୃତ୍ୟର ବିଶେଷ ବ୍ୟବସ୍ଥା ହୁଏ। ଦଶହରାର ଧାର୍ମିକ ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମନ୍ଦ ଉପରେ ଭଲର ବିଜୟର ପାଠ ପଢ଼ାଏ। ଏହି ପର୍ବ ଆମକୁ ମନ୍ଦ କାର୍ଯ୍ୟ ଓ ଅନ୍ୟାୟର ବିରୁଦ୍ଧରେ ନୈତିକତା ଓ ଧର୍ମର ପାଠ ପଢ଼ାଏ। ଏହା ଏକତା, ଶାନ୍ତି ଏବଂ ଭାଇଚାରାର ବାର୍ତ୍ତା ପ୍ରଦାନ କରେ। ଏହି ପର୍ବ ଆମକୁ ନୂତନ ଉତ୍ସାହ ଏବଂ ଉତ୍ସବର ଆନନ୍ଦ ଦେଇଥାଏ। ଏହା ଆମକୁ ଆପଣା ପାଇଁ ଏବଂ ସମାଜ ପାଇଁ ଭଲ କାମ କରିବାର ପ୍ରେରଣା ଦେଇଥାଏ। ଏହି ପର୍ବ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏକତାର ରକ୍ତ ସଞ୍ଚାର କରେ। ମାନବ ସମ୍ବେଦନା ଓ ମାନବତାର ମୂଲ୍ୟବୋଧ ମାଧ୍ୟମରେ ଦଶହରା ଅନ୍ୟାନ୍ୟ ସମୟରେ ବିଶେଷ ଗୁରୁତ୍ୱ ପାଇଥାଏ। ସମାଜରେ ଏହି ପର୍ବ ଦାନ, ସେବା ଓ ସାହାଯ୍ୟ କରିବାର ଆହ୍ୱାନ ଦିଏ। ଦଶହରା ହେଉଛି ଏକ ଶୁଭ ଦିନ, ଯାହା ଆପଣମାନଙ୍କୁ ମିଳିତ ସମ୍ମାନ ଓ ଦୟାର ଆଲୋକରେ ଆଗକୁ ବଢ଼ିବାର ସମ୍ଭାବନା ଦେଖିବାକୁ ପ୍ରେରଣା ଦିଏ। ସାର ଭାବରେ ଦଶହରା ଓଡ଼ିଆ ସଂସ୍କୃତିର ଏକ ସୂତ୍ରଧର ଭାବେ ଦେଖାଯାଏ। ଏହାର ଆଧାରରେ ମାନବତା, ସାଧାରଣ ସମ୍ମାନ ଓ ଏକତାର ପ୍ରତୀକ ବିକଶିତ ହୁଏ। ଦଶହରା ପର୍ବ ଆମ ସମାଜର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଗାଁର ଉଜ୍ଜ୍ୱଳ ଚିତ୍ରରେ ଚିତ୍ରିତ କରିଥାଏ। ଏହି ଦିନରେ ଦେବୀ ଦୁର୍ଗାଙ୍କର ବିଜୟ ହେବା ସହିତ ଆମେ ମାନବତାର ଅଭିନବ ଧାରାକୁ ବିକାଶ କରିଥାଉ।